ଭିତ୍ତିରେ ବର୍ଷା କଲା ବେହାଲ ସ୍ଥିତି। ଗତ ବର୍ଷ ରାଉରକେଲା ବସ୍ତିବାସୀଙ୍କ ପାଇଁ ସାଜିଛି କାଳ। ରାଉରକେଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିଥିବା ଦେଖାଦେଇଥିଲା। ଅନେକ ପରିବାର ଜଳବନ୍ଦୀରେ ଥିଲେ, ଯାହାଫଳରେ ଛୋଟ ଛୋଟ ଛୁଆମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଗତ ସପ୍ତାହରେ ବର୍ଷା ଯୋଗୁଁ ଗୋଟିଏ ଘର ଭାଙ୍ଗି ଯାଇଛି। ନା ସେଠି ପହଞ୍ଚିଥିଲା ପ୍ରଶାସନ, ନା କୌଣସି ନେତା। ଗତ ଦୁଇ ମାସ ତଳେ ରାଉରକେଲା ବିଧାୟକ ଆସି ଖଟାଲ ବସ୍ତିର ଡ୍ରେନ୍ କାମର ଶୁଭାରମ୍ଭ କରିକି ଯାଇଥିବା ବେଳେ ଏବେ ପର୍ଯ୍ୟନ୍ତ କାମ ମଧ୍ୟ ଆରମ୍ଭ ହୋଇନାହିଁ। ପାଣି ପୁରା ଜମିଗଲାନି, ଦୁଇ ଦିନ ହେଲା ଆମର, ଆମେ ରହିପାରୁନୁ, ଭିତରେ ପଶିଛୁ ଖାଲି ଘର ଭିତରେ, ଆମର ବାହାରେ ପାଣି ଜମି ହେଇଯାଇଛି, ଆମର ଘର ଭାଙ୍ଗିଗଲା, କେଉଁଠି ରହିବ, ଆମର କେବେ ବନିବ, କେଉଁ ଦିନ ଆସିବ କଣ୍ଟ୍ରାକ୍ଟର ଆମର ଏଠି ନାଳି ବନେଇବା ପାଇଁ। ଭୋଟିଂ କେ ସମୟ ମେଁ ହମେଶା ଆଏଙ୍ଗେ, ଭୋଟ ଦୋ ଗାଡ଼ି ଲେକେ ଆଏଙ୍ଗେ, ପଇସା ଦେଙ୍ଗେ, ଓ କରେଙ୍ଗେ, ହମ ଲୋଗ ଏ କରଦେଙ୍ଗେ, ଓ କରଦେଙ୍ଗେ, ଆପକା କାମ କରବା ଦେଙ୍ଗେ, ଲେକିନ କୁଛ କରତେ ନହିଁ ହେ। ହର ବସ୍ତି ମେଁ ହର ଜଗା ସବକା ସମାଧାନ ହୁଆ, ହମ ଲୋଗ ବସ୍ତି ମେଁ କୁଛ ସମାଧାନ ନହିଁ ହୁଆ ଅଭି ତକ। ହମ ଲୋଗ ଓହି ଚିଜ ଦେଖ ରହେ କବ ଚାଲୁ ହୋଗା, ଆଜ ଇତନା ପ୍ରୋବ୍ଲେମ ହୋ ରହା, ହମ ଲୋଗ କୋ ପୁରା ସବ ଦେଖି, ହମ ଲୋଗ ଖାନା ପିନା ଛୋଡ଼ କେ ହମ ଲୋଗ ସବ ଘୁମ ରେ, ଆଜ ହମ ଲୋଗ କାମ ଛୁଟି କରକେ ହମ ଲୋଗ ୟାଁ ହୋଇ ହେଲ। ଖାଲି ଇଲେକ୍ସନ ଆସିଲେ ବସ୍ତିବାସୀଙ୍କ କଥା ମନେ ପଡ଼େ ରାଜନୈତିକ ଦଳମାନଙ୍କର। ଅନେକ ଦିନରୁ ଏହି ଅଞ୍ଚଳରେ ଡ୍ରେନ୍ ସମସ୍ୟା ଲାଗି ରହିଛି। କେବଳ ଇଲେକ୍ସନ ଆସିଲେ ପାଦ ପଡ଼େ ନେତା ଓ ମନ୍ତ୍ରୀଙ୍କର, ପ୍ରତିଶ୍ରୁତି ଦେଇ ହାତେଇ ଥାନ୍ତି ଭୋଟ। ଭୋଟ ଦାନ ସରିଲା ପରେ ଆଉ କିଏ ପଚାରେ ବସ୍ତିବାସୀଙ୍କୁ? ବର୍ଷା ଯୋଗୁଁ ସମସ୍ତେ ଉପାସ ଥିବା ମଧ୍ୟ ଅଭିଯୋଗ କରିଛନ୍ତି। ନା ତାଙ୍କୁ ଏବେ ପର୍ଯ୍ୟନ୍ତ ମିଳିଛି ରନ୍ଧା ଖାଦ୍ୟ, ନା ତାଙ୍କର ସ୍ଥାୟୀ ସମାଧାନ କରିଛନ୍ତି ସ୍ଥାନୀୟ ପ୍ରଶାସନ। ମେରା ଘର ମେ ପାଣି ଘୁସ ଗିଆ, ବାରିଶ ହୁଆ ଦୁଇ ତିନ ରୋଜ ହୋ ଗିଆ, ବାରିଶ ପୁରା ମେ ବାରିଶ ମେ ରହନେ ନହିଁ ସକ ରହେ ହେଁ। ହମ ଲୋଗ ଏଇ ସବ ଡ୍ରେନ ଉରେନ ବନନା ଚାହିଏ, ହମ ଲୋଗ କା ସାଫ ସୁତରା ହୋନା ଚାହିଏ, କୁଛ ବି ସାଫ ସୁତରା ନହିଁ ହେ, ଡ୍ରେନ ଉରେନ ବି ନହିଁ ବନ ରହା ହେ, ପୁରା ଘର ମେ ଗନ୍ଦା ସବ ଘୁସ ଯା ରହା ହେ। ହଁ ଭୋଟ ମାଗନେ ଆତେ ହେଁ, ଜବ ଭୋଟ କା ଟାଇମ ହୋତା ତୋ ଭୋଟ ମାଗନେ ଆତେ ହେଁ, ଆର ବୋଲତେ ହେଁ କି ଏସା କରା ଦେଙ୍ଗେ, ଓସା କରା ଦେଙ୍ଗେ ବୋଲକେ ବୋଲତେ ହେଁ, ଆର ଓ ଲୋକ ନାପାସ ଚାଲେ ଯାତ ଉସକା ବାଦ ମେ କୁଛ ନହିଁ ହୋତା ହେ। ନାଇଁ ବସ୍ତିର ସମସ୍ୟା ଅଛି, ବହୁତ ଦିନରୁ ସମସ୍ୟା ଥିଲା, ଆମେ ଚେଷ୍ଟା କରିଛୁ ସେସବୁ ସମାଧାନ କରିବା ପାଇଁ। କିଛି ଦିନ ତଳେ ଆରଏମସି ତରଫରୁ ଆମେ ଜଣେଇଥିଲୁ ଏବଂ ଟେଣ୍ଡର ମଧ୍ୟ ବାହାରିଥିଲା ଏଇଟା କାମ ହେବା ପାଇଁ। କଣ୍ଟ୍ରାକ୍ଟର ସାଙ୍ଗେ କଥା ହେଇଥିଲୁ, ଯେହେତୁ ବର୍ଷା ଦିନ ଟିକେ ଜଲ୍ଦି ପାଖେଇଗଲା ଏଇ କାମ ହେଇପାରିନାହିଁ, କିନ୍ତୁ ଏଇଟା ଅଲରେଡ଼ି ଟେଣ୍ଡର ସରିଯାଇଛି। ଡ୍ରେନ୍ଟା ଯେଉଁ ମୁଖ୍ୟ ସମସ୍ୟା ଆଜି ଜାମ୍ ହେଇଛି, ଏଇଟା ସମାଧାନ ଯଥାଶୀଘ୍ର ହେଇଯିବ, ଏବଂ ଯଦି ବର୍ଷା ଦୁଇ ଚାରି ଦିନରେ ଟିକେ କମିଯାଏ ଏବଂ ଆମେ ଜଲ୍ଦି କହିକି ତା କାମ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବୁ। ତେବେ ଯଦି ଗୋଟିଏ ଦିନ ଲଗାତାର ବର୍ଷାରେ ପରିସ୍ଥିତି ଏମିତି, ତାହେଲେ ଆଉ ଅଧିକ ବର୍ଷା ହେଲେ ସ୍ଥିତି ଅସମ୍ଭାଳ ହୋଇଯିବ। ତେବେ ପ୍ରଶ୍ନ, ଡ୍ରେନ୍ କାମ ଶୁଭାରମ୍ଭ ସାରିଥିବା ବେଳେ କାହିଁକି ଆରମ୍ଭ ହୋଇନାହିଁ କାର୍ଯ୍ୟ? ଇଲେକ୍ସନକୁ ଆଖି ଆଗରେ ରଖି ଭୋଟ ହାତେଇବାକୁ ଡ୍ରେନ୍ କାମ ଶାସକ ଦଳର ଏକ ଚାଲ ନୁହେଁ ତ? ଜଳବନ୍ଦୀରେ ଥିବା ପରିବାରକୁ କାହିଁକି ରିଲିଫ ଦିଆଯାଉନାହିଁ? ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ବସ୍ତିବାସୀଙ୍କ ସମସ୍ୟା। ରାଉରକେଲାରୁ କ୍ୟାମେରାମ୍ୟାନ ଶିବଶଙ୍କରଙ୍କ ସହ ସସ୍ମିତା ପୃଷ୍ଟି, ଅର୍ଗସ ନ୍ୟୁଜ।